ଆଜ୍ଞା ଆମେ ଟିକେ ନବରଙ୍ଗପୁର ଗଲେ କିନ୍ତି ହୁଅନ୍ତା। ସେଇଠି ଆଜ୍ଞା ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନର୍ସିଂ କଲେଜଟେ ମାତ୍ର କରାହେଇଛି। 2012ରୁ ମାତ୍ର ସେ କଲେଜଟା ଷ୍ଟାର୍ଟ ହେଲାଣି। ମୁଁ କେବେଠୁ ମାତ୍ର ଭାବୁଛି କି ତାହିଁରେ ଯିବି ଯିବି ବୋଲି ଯାଇପାରୁନି। ଆଉ ଆଜି ଯେତେବେଳେ ମୁଁ ଯାଉଛି, ମୁଁ ଟିକେ ଆପଣଙ୍କୁ ବି ନେଇଯାଉ ସାଙ୍ଗରେ। ଆଜ୍ଞା ଏଠି ନର୍ସିଂରେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କେ 150 ଲୋକ, ମାନେ 150 ପିଲା। ଆଉ ଯେଉଁଠି BSc ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କେ ହେଉଛନ୍ତି 56। ହେଲେ ଏଇଠି କେତେ ଜଣ ଟିଚର ଲୋଡ଼ା ହେବେ ବୁଝିପାରୁଥିବେ, କିନ୍ତୁ ଏମାନଙ୍କ ପାଖରେ ଆଜ୍ଞା କିଛି ବୋଇଲେ କିଛି ନାହିଁ। ନା ସେମାନଙ୍କ ପାଖରେ ବହି ଖାତା ଅଛି, ନା ସେମାନଙ୍କ ପାଖରେ ଟିଚରର ସୁବିଧା ଅଛି। ଆଜ୍ଞା ଏତେ ପିଲାଙ୍କୁ ନେଇକି କେତେ ଜଣ ଶିକ୍ଷକ ରହିଥିବେ ବୋଲି ଭାବନ୍ତୁ। ଆଜ୍ଞା ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଠି ମାତ୍ର 20 ଜଣ ଶିକ୍ଷକ ଦରକାର, ମାନେ ଏ ପିଲାମାନଙ୍କୁ ପାଠ ପଢାଇବା ପାଇଁ। କିନ୍ତୁ ଅଛନ୍ତି କେତେ ଜଣ? 4 ଜଣ ମାତ୍ର। ଏତେ ପିଲାଙ୍କୁ 4 ଜଣ ଶିକ୍ଷକ କେମିତି ପାଠ ପଢାଇବେ? ଆଜ୍ଞା ଏତିକି ପିଲା କହିବେ ଶୁଣନ୍ତୁ, ଆମକୁ ପାଠ ପଢାଇବା ପାଇଁ ଫାକଲ୍ଟି ଦରକାର, ଟିଚରଙ୍କୁ ଏଠି ନିଯୁକ୍ତି ଦିଅନ୍ତୁ, ଆଉ ଇନଷ୍ଟ୍ରୁମେଣ୍ଟ ପ୍ରାକ୍ଟିକାଲ ଯେତିକି ଆମର ସରଞ୍ଜାମ ଯେତିକି ଇନଷ୍ଟ୍ରୁମେଣ୍ଟ ଦରକାର ସେତିକି ଆଭେଲେବୁଲ କରନ୍ତୁ, ବୁକ୍ ସପ୍ଲାଏ କରନ୍ତୁ, ନ୍ୟୁ ନ୍ୟୁ ବୁକ୍ ସବୁ ନ୍ୟୁ ଅଥରଙ୍କର ବୁକ୍ ସପ୍ଲାଏ କରନ୍ତୁ, ଆମ ପାଇଁ ବଏଜ୍ମାନଙ୍କ ପାଇଁ ଗୋଟେ ହଷ୍ଟେଲ କି ହଷ୍ଟେଲ ତିଆରି କରନ୍ତୁ, ଆଉ ଖାଇବା ପାଇଁ ଆମକୁ କିଛି ଦିଅନ୍ତୁ। ଆମେ ଯଦି ନିଜେ ରୋଷେଇ କରିକି ଖାଇବା, ଆମେ ପାଠ ପଢ଼ିବା କେତେବେଳେ, ଆଉ ଏଠି ଡ୍ୟୁଟି କରିବା କେତେବେଳେ? ଆରେ ପାଠ ପଢ଼ିବେ ନା ରୋଷେଇ କରିବେ? ଏ ଭାଇ ତମର ଏତେ ଅପବ୍ୟବସ୍ଥା! ଆରେ ସତ କଥା ତ, ନା ଏମାନଙ୍କ ପାଖରେ ଟିଚର ଅଛନ୍ତି, ନା କିଏ ତାଙ୍କୁ ରୋଷେଇ, ଏତେ କାମ କରିକି ଯାଇକି ଡ୍ୟୁଟି ବି ପୁଣି ଯିବାର ଅଛି ତାଙ୍କେ, ସେଇଠୁ ଆସିକି ପୁଣି ନିଜେ ରୋଷେଇ କରିକି ବି ଖାଇବେ, କି ଅବସ୍ଥା କିରେ! ଆହୁରି ଜଣେ ଝିଅ କିଅଣ କହିଲେଣି ଶୁଣନ୍ତୁ, BSc ନର୍ସିଂ ପାଇଁ କିଛି ବି ବୁକ୍ସ ଆସୁନି, ମ୍ୟାମ୍ ମାନେ ବହୁତ ଥର ଆପ୍ଲିକେସନ୍ ଦେଲେଣି, ତ ସିଲାବସ୍ ବି ଆମେ କମ୍ପ୍ଲିଟ୍ କରିପାରୁନୁ, ଆମ ପାଖରେ ବହି ନାହିଁ ଯେହେତୁ, ଆଉ ଆମେ ବି ବହି ସବୁ ଏଫୋର୍ଡ କରିପାରିବୁନି ସମସ୍ତେ, ତେଣୁ ଲାଇବ୍ରେରୀର ହେଲ୍ପ ବି ଦରକାର। ତାପରେ ପାଣି ପ୍ରୋବ୍ଲେମ୍ ତ ବହୁତ ହେଉଛି ଏଠି, ତାପରେ ଇନଷ୍ଟ୍ରୁମେଣ୍ଟସ୍ ବି ବେଶୀ ନାହିଁ, ଆମେ ପ୍ରାକ୍ଟିକାଲ ଭଲସେ କରିପାରୁନୁ, ତାପରେ ଡ୍ୟୁଟି ଯେହେତୁ ଯାଉଛୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଉଛି, ଆମ ପାଖେ ସେମିତି ସେଫ୍ଟି ବି ନାହିଁ। ମ୍ୟାମ୍ ମାନେ ଯେତିକି ହେବ ମ୍ୟାମ୍ ମାନେ ଟ୍ରାଏ କରୁଛନ୍ତି, GNM ମ୍ୟାମ୍ ମାନେ ଆମର କୋର୍ସ ପ୍ରାୟ କଭର କରୁଛନ୍ତି ସବୁକିଛି। ଆଜ୍ଞା କ'ଣ ସେଫ୍ଟି କଥା ଉଠିଲାଣି, ମୁଁ ବି ପାଗଳା ହେଇଗଲିଣି। ହେ ପ୍ରଭୁ, ଆଙ୍କେ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିବେ, ସେ ପୁଣି ଜୀବନ ରକ୍ଷା କରିବା ପାଇଁ ଏମାନେ ଡକ୍ଟରଙ୍କ ପରେ ନର୍ସ ନର୍ସ ଦିଦିମାନେ ହୁଅନ୍ତୁ, ନର୍ସିଂ ପିଲାମାନେ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଯଦି ଡାକ୍ତର ବାବୁ ନଥିବେ ହେଲେ ଏମାନେ ସବୁ କାମ କରିଦେବାର। ଦେଖ ଆଜି ସିଏ କି ଅବସ୍ଥାରେ ଅଛନ୍ତି, ସେ ପୁଅ କହୁଛନ୍ତି ପାଠ ପଢ଼ିକି ଆସିଲା ପରେ ତାଙ୍କ ପାଖରେ ଟିଚର ନାହାନ୍ତି ପାଠ ପଢ଼େଇବାକୁ, ନିଜେ ସେ ଡ୍ୟୁଟି ସାରିକି ଆସିଲା ପରେ ମାତ୍ର ତାଙ୍କେ ନିଜେ ରୋଷେଇ କରିକି ଖାଇବାକୁ ପଡ଼ୁଛି। ହେଇଟି ଏ ଝିଅ କହିଲେଣି ତାଙ୍କର ସେଫ୍ଟି ପାଇଁ ବି କିଛି ବ୍ୟବସ୍ଥା ନାହିଁ, ଆଉ ଗୋଟେ ଝିଅ କିଅଣ କହିଲେଣି, ଟିଚର୍ସ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ନନ୍ ଟିଚିଂ ଷ୍ଟାଫ୍ କେହି ନାହାନ୍ତି। ସାର୍ କ୍ଲର୍କ ଜଣେ ରହିବା ଦରକାର, କ୍ଲର୍କ ବି ନାହାନ୍ତି ସାର୍, କେହି ଗୋଟେ ସିଙ୍ଗିଲ୍ ପର୍ସନ୍ ବି ସାର୍ ଏଠି ଏମିତି ନାହାନ୍ତି, ଖାଲି ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ 2-3 ଜଣ ଷ୍ଟାଫ୍ ଅଛନ୍ତି। ଲାଇବ୍ରେରୀ ୱାର୍ଡେନ୍ ବି ସାର୍ ନାହାନ୍ତି, ଆମ ଟ୍ୟୁଟର୍ ହିଁ ଯାଇକି ୱାର୍ଡେନ୍ କାମ କରୁଛନ୍ତି। କ'ଣ ହେଲା ଏଠି ୱାର୍ଡେନ୍ ନାହାନ୍ତି? ହେ ଭାଇ, ଆଉ କିଏ କିଏ ନାହାନ୍ତି? ଖାଲି ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ 2-3 ଜଣ ଷ୍ଟାଫ୍ ଅଛନ୍ତି। ଲାଇବ୍ରେରୀ ୱାର୍ଡେନ୍ ବି ସାର୍ ନାହାନ୍ତି, ଆମ ଟ୍ୟୁଟର୍ ହିଁ ଯାଇକି ୱାର୍ଡେନ୍ କାମ କରୁଛନ୍ତି। ହେଲେ ତମର ପ୍ରିନ୍ସିପାଲ୍ ସାର୍ ଏଇ କାମ କରୁଛନ୍ତି, ତମ ଟିଚର୍ ଏଇ କାମ କରୁଛନ୍ତି, ତାହେଲେ ଅଛନ୍ତି କିଏ? ଖାଲି ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ 2-3 ଜଣ ଷ୍ଟାଫ୍ ଅଛନ୍ତି। ଲାଇବ୍ରେରୀ ୱାର୍ଡେନ୍ ବି ସାର୍ ନାହାନ୍ତି, ଆମ ଟ୍ୟୁଟର୍ ହିଁ ଯାଇକି ୱାର୍ଡେନ୍ କାମ କରୁଛନ୍ତି। ଓହୋ, ଟିକେ ତାହେଲେ ମ୍ୟାଡ଼ାମ୍ଙ୍କୁ ପଚାରିବ, ମ୍ୟାଡ଼ାମ୍ କି ଅବସ୍ଥାରେ ରହୁଛନ୍ତି। ଆଉ ମ୍ୟାଡ଼ାମ୍ ଆଜ୍ଞା, ଏତେ ପିଲାଙ୍କୁ ଆପଣମାନେ ମାତ୍ର ପାଠ ପଢ଼ାଉଛନ୍ତି, କେହି ଲୋକ ଅଛନ୍ତି ଆପଣ? ସବୁ କିଛି କହିଲେ ନାଇଁ ନାଇଁରେ ସବୁ ଚଳୁଛି ନବରଙ୍ଗପୁର ଆମର GNMTC। ଏବେ ପୁଣି 2021ରୁ ଆମର BSc ନର୍ସିଂ କୋର୍ସ ବି ଆରମ୍ଭ ହୋଇଗଲାଣି, କିନ୍ତୁ ଆମର ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଉଛି ଫାକଲ୍ଟି ପ୍ରୋବ୍ଲେମ୍, ଯେଉଁଠିକି 20 ଷ୍ଟାଫ୍ ନିହାତି ଦରକାର, 20 ଟିଚର୍ ରହିବା ଦରକାର, ଯେଉଁଠି ନିହାତି ଆମେ ମାତ୍ର 3 ଜଣ ରେଗୁଲାର ଷ୍ଟାଫ୍ ଅଛନ୍ତି, ସେଥିରେ ମୁଁ ଜଣେ, ଯେମିତିକି ପ୍ରିନ୍ସିପାଲ୍ ଇନଚାର୍ଜ କାମ 2016ରୁ ଆଜି ଯାଏ କରୁଛି,
ପ୍ରିନ୍ସିପାଲ ପୋଷ୍ଟ ବି ଖାଲି ଅଛି। ଆଜ୍ଞା, ଚାରି ନକ ଥାଇକି କେମିତି ଏଡ଼ ବଡ଼ ସ୍କୁଲରେ ଆପଣ ମାନେ ପାଠ ପଢ଼ାଉଛନ୍ତି? ସବୁ କିଛି କହିଲେ ନାହିଁ ନାହିଁରେ ସବୁ ଚଳୁଛି ନବରଙ୍ଗପୁର ଆମର JNMTC। ଆମର ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଉଛି ଫାକଲ୍ଟି ପ୍ରୋବ୍ଲେମ୍, ଯେଉଁଠିକି 20 ଷ୍ଟାଫ୍ ନିହାତି ଦରକାର, 20 ଟିଚର୍ ରହିବା ଦରକାର, ଯେଉଁଠି ନିହାତି ଆମେ ମାତ୍ର 3 ଜଣ ରେଗୁଲାର ଷ୍ଟାଫ୍ ଅଛନ୍ତି, ସେଥିରେ ମୁଁ ଜଣେ। ଯେମିତିକି ପ୍ରିନ୍ସିପାଲ ଇନଚାର୍ଜ କାମ 2016ରୁ ଆଜି ଯାଏ କରୁଛି, ପ୍ରିନ୍ସିପାଲ ପୋଷ୍ଟ ବି ଖାଲି ଅଛି। ହେ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର, ମୁଁ ୟାଙ୍କ କଥା ଶୁଣି ପୁରା ବାଇ। ଆଜ୍ଞା, ଏତିକିରେ ନାହିଁ, ଆସନ୍ତୁ ମୋ ସାଙ୍ଗରେ। ଏମଏ ପିଲାମାନେ ଯୋଉଠି ଯାଇକି କାମ ସାରିକି ଯୋଉ ହଷ୍ଟେଲରେ ରହୁଛନ୍ତି, ସେ ହଷ୍ଟେଲର ଅବସ୍ଥାଟା ଟିକେ ଦେଖିଦିଅନ୍ତୁ। ହେଇଟି ଦେଖନ୍ତୁ, ନାଇନି ଟଣା ହେଇଛି, ନାଇନି ନାଇଁ, ଆରେ ନାଇନି କିଅଣ ହବ, ଆରେ ଫ୍ୟାନ୍ ପରେ ଅଧା ଝୁଲିଛି, ଅଧା ଚକର ଡାକି ନେଇଯାଇଛି। ଶୀତ ଦିନ ତ କ'ଣ ଜୀବନ ସାରା ସେଠି ଶୀତ ଦିନ, ଓ ଏବେ ଖୋଲି ଦେଇଛନ୍ତି କି? ହେ ଭଗବାନ! ଆଜ୍ଞା, ଏତିକି ନୁହେଁ, ଗୋଟେ ରୁମ୍ରେ କେତେ ଜଣ ପିଲା ରହୁଛନ୍ତି ହେଇ ସେ ଝିଅ କହିବେ? ସାର୍, ହଷ୍ଟେଲରେ ଗୋଟେ ରୁମ୍ରେ 7 ଜଣ 8 ଜଣ ଲେଖା ଛୁଆ ରହୁଛନ୍ତି, ସେଠି କ'ଣ ପାଠ ପଢ଼ାଯିବ? ଆଜ୍ଞା, ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିବା ପାଇଁ ଆସି ଏମାନଙ୍କର ଏତିକି ଅବସ୍ଥା ହେବ, ନା ସେମାନଙ୍କ ପାଖରେ ପାଠ ପଢ଼ିବା ପାଇଁ ବହି ଅଛି, ଆଉ ସେ ଝିଅଟା ଜିନ୍ଦାକା କହିଲେ, ସେମାନେ କ'ଣ ଏତେ ପଇସା ସେମାନଙ୍କ ପାଖରେ ଥିଲେ, ତାଙ୍କେ କ'ଣ ଯାଇକି ଗୋଟେ ଆହୁରି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିନଥାନ୍ତେ? ସେମାନେ ବହି କିଣିପାରିବେନି, ତାଙ୍କ ପାଇଁ କି ଲ୍ୟାବ୍ରେ ବହି ନାହିଁ, ଆଉ ଟିଚର୍ ନାହାନ୍ତି, ରହିବା ପାଇଁ କି ଠିକ୍ ଜାଗା ନାହିଁ, ଲାଇନ୍ ନାହିଁ, ପାଣି ନାହିଁ, ଘର ନାହିଁ, ଟିଚର୍ ନାହାନ୍ତି, ସେଫ୍ଟି ପାଇଁ କେହି ନାହାନ୍ତି, ମାନେ ସିଟ୍ରେ ଯେଉଁମାନେ ସେମାନଙ୍କୁ ଜାଗ୍ରତ କରିକି ରଖିବେ, ୱେଡ଼େନ୍ ଫେଡ଼େନ୍ କିଏ ଆକା ନାହାନ୍ତି, ସେଇଟା ଇସୁ ଗଲୁ ନା ଆଉ କ'ଣ ବୋଇଲେ? ହଁ ବା, ସେ ବଡ଼ କଲେଜ ନା ଆଉ କ'ଣ? ଟିଚର୍ସ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ନନ୍ ଟିଚିଂ ଷ୍ଟାଫ୍ କେହି ନାହାନ୍ତି। ସାର୍, କ୍ଲର୍କ ଜଣେ ରହିବା ଦରକାର, କ୍ଲର୍କ ବି ନାହାନ୍ତି। ସାର୍, କେହି ଗୋଟେ ସିଙ୍ଗିଲ୍ ପର୍ସନ୍ ବି ସାର୍ ଏଠି ଏମିତି ନାହାନ୍ତି, ଖାଲି ଆମ ପ୍ରିନ୍ସିପାଲ ମ୍ୟାମ୍ ଆଉ 2-3 ଜଣ ଷ୍ଟାଫ୍ ଅଛନ୍ତି। ଲାଇବ୍ରେରୀ ୱାର୍ଡ଼େନ୍ ବି ସାର୍ ନାହାନ୍ତି, ଆମ ଟ୍ୟୁଟର୍ ହିଁ ଯାଇକି ୱାର୍ଡ଼େନ୍ କାମ କରୁଛନ୍ତି। ସାର୍, ହଷ୍ଟେଲରେ ଗୋଟେ ରୁମ୍ରେ 7 ଜଣ 8 ଜଣ ଲେଖା ଛୁଆ ରହୁଛନ୍ତି, ସେଠି କ'ଣ ପାଠ ପଢ଼ାଯିବ? ଆଜ୍ଞା, ଏଠି ଏମାନେ ପାଠ ପଢ଼ିବେ ବୋଲି ଦେଖନ୍ତୁ କେଡ଼େ ସୁନ୍ଦରିଆ ବ୍ୟବସ୍ଥା କରାହେଇଛି, ଏ ସବୁ ଖାଲି ଯେମିତି ଶୋଇନି ଯେଉଁ ଡମି, ଏ ସବୁ ଡମି, ଏଠି କିଛି ନାହିଁ, ଇନ୍ଷ୍ଟ୍ରୁମେଣ୍ଟସ୍ ବି ବେଶୀ ନାହିଁ, ଆମେ ପ୍ରାକ୍ଟିକାଲ ଭଲସେ କରିପାରୁନୁ, ତା'ପରେ ଡ୍ୟୁଟି ଯେହେତୁ ଯାଉଛୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଉଛି, ଆମ ପାଖେ ସେମିତି ସେଫ୍ଟି ବି ନାହିଁ। ମ୍ୟାମ୍ ମାନେ ଯେତିକି ହବ ମ୍ୟାମ୍ ମାନେ ଟ୍ରାଏ କରୁଛନ୍ତି। ହଉ ଆଜ୍ଞା, ଏ ଅପବ୍ୟବସ୍ଥାଟି ସରକାରଙ୍କ ଆଖିରେ ପଡ଼ିଛି କି ନାହିଁ ମୋତେ ଜଣା ନାହିଁ, ପଡ଼ିନଥିବ ବା କେମିତି, ବେଳେବେଳେ ଆମ ସରକାର ଜାଣିକି ବି ଅଜଣା ଚାଉଳର ଭାତ ଖାଇ ଦିରେ ପଡ଼ିକି ଶୋଇ ପଡ଼ୁଛନ୍ତି। କିନ୍ତୁ ଆଜ୍ଞା, ଏଇଠି ପିଲାମାନଙ୍କର ଭବିଷ୍ୟତର କଥା, ପିଲାମାନଙ୍କ କ୍ୟାରିଅରର କଥା, ଆଉ ଏମାନେ ଆମମାନଙ୍କର ଜୀବନ ବଞ୍ଚାଇବା ପାଇଁ ପାଠ ପଢ଼ୁଛନ୍ତି। ଏଥିରେ ତାଙ୍କେ ଘର ଲୋକ ଯେତିକି ଏଫର୍ଟ ଦେଉଛନ୍ତି, ଆଉ ସରକାର ବି ସେତିକି ଏଫର୍ଟ ଦେବା ଜରୁରୀ। କ'ଣ ପାଇଁ? ଯଦି ଏମାନେ ଆଜି ଠିକ୍ସେ ପାଠ ପଢ଼ିପାରିବେନି, ତାଙ୍କେ ନା ପାସ୍ କରିବେ, ଆଉ ଆଜିକାଲି ତ ଦେଖୁଛନ୍ତି ଯେଉଁ ଅବସ୍ଥା। ଆରେ ଭାଇ, ମୁଁ କ'ଣ କହୁଛି, ଏଠି ତ ହସ୍ପିଟାଲରେ ଡାକ୍ତର ରହୁନାହାନ୍ତି, ଇଏ କ'ଣ ନର୍ସ ଦିଦିଙ୍କୁ ପାଠ ପଢ଼ାଇବା ପାଇଁ ସବୁ କରେଇଏ, କିନ୍ତୁ କରେଇବା ଜରୁରୀ। ଆଶା କରୁଛି ସରକାର ଏମାନଙ୍କ ପାଇଁ ହେଲ୍ପ କରିବେ, ଆଉ ଯେଉଁ ଯେଉଁ ସବୁ ପ୍ରୋବ୍ଲେମ୍ ତାଙ୍କର ଅଛି ତା'ର ସଲ୍ୟୁସନ୍ ବାହାର କରିବେ।